ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଆଜି ସମ୍ବର ଦଶମୀ ଆଉ ସାତ ଘଡ଼ି ଯାହାକୁ କହୁଛନ୍ତି। ଆଉ ଦେଖନ୍ତୁ, ମୁଁ ନଡ଼ିଆ ଛଡ଼େଇକି 3ଟା ଆଣିସାରିଛି। ଏବେ ପରିବା କଟା ବି ଦେଖନ୍ତୁ ଚାଲିଛି। ଦେଖ, କେତେ ସାରା ପରିବା ଆହୁରି ଅଛି, ଦେଖିପାରୁଥିବେ। ଆଉ ପୂଜା ବି ଆମର ସେପଟେ ହେଉଛି, ଆରମ୍ଭ ହେଇଗଲାଣି। ଯଦି ସକାଳୁ ଯେଉଁଟା କଞ୍ଚା ଅର୍ଘ ବଢ଼ାଯାଏ, ସେଇଟା ବି ନିଶ୍ଚୟ ଦେଖିବି। ଦେଖନ୍ତୁ, କଞ୍ଚା ଅର୍ଘ ବଢ଼ା ହେବ ଏବେ। ପୂଜା ଆରମ୍ଭ ହେଇଯାଇଛି। ଆମ ଝିଅ ଆଉ ଆମ ମ୍ୟାଡ଼ାମ୍ ପୂଜା କରୁଛନ୍ତି। ଝିଅକୁ କଦଳୀ ଆଣିବା ପାଇଁ କହିଲେ, ସେ ଆଣିକି ରଖିଲା। କେମିତି ରଖାଯାଏ ଜାଣି ହେଇକି ରଖିଛି। ଆଉ ଟିକେ ଦେଖନ୍ତୁ, କେତେ ସାରା ତାଟିଆରେ ସଜା ହେଇଛି, ହଳଦୀ ପାଣି, ଚିନି ପାଣି ଆଉ କ୍ଷୀର ପାଣି, ଏମିତି ସାରା 7ଟା ତାଟିଆ ରହିବ। ଯେହେତୁ ଯାହାକୁ ସାତ ଘଡ଼ି କହୁଛନ୍ତି, ଯାହାର ନାଁ ହେଉଛି ସମ୍ବର ଦଶମୀ, ଆମର ଏପଟେ ସାତ ଘଡ଼ି କୁହନ୍ତି। ଦେଖନ୍ତୁ, ପୂଜା ବି ଏବେ ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ କେମିତି ପୂଜା ହୁଏ। ଦେଖନ୍ତୁ, ଆମ ଝିଅ ଏବେ ତାଙ୍କ ମାଆଙ୍କୁ ଦେବେ ହାତରେ ପାଣି, ଗୋଟେ ଗୋଟେ ତାଟିଆରେ ଉଠେଇକି 7ଟା ତାଟିଆ ଦେବେ ପାଣି। ଦେଖିପାରୁଛନ୍ତି, ସେ ତାଟିଆ ବି ଉଗୁଡ଼ା ଯିବ। ଏମିତି ଭାବରେ 7ଟା ତାଟିଆ ସେଠି ଉଗୁଡ଼ା ଗଲା। ଏବେ କାଲାଜାମ, ଯେହେତୁ ପୁଅ ଲାଗି ଭୋଗ ଲାଗିଲା, ଝିଅ ଲାଗି ଛେନାପୋଡ଼ ଆମର ଶଣି ହେଇଥିଲା। ଆଉ ଏବେ ଖଇ ବି, ଏମିତି ଖଇ ବି ଦିଆଯାଏ। ଯେହେତୁ ସମ୍ବର ଦଶମୀରେ ସବୁ ଫଳ ଗୋଟେ ଗୋଟେ ଦିଆଯିବ, 7 ଥର 7ଟା ଫଳ। ଦେଖନ୍ତୁ, ଏମିତି ପୂଜା ହେଉଛି, ଦେଖିପାରୁଥିବେ। ହଁ, ଏମିତି ସୂର୍ଯ୍ୟଙ୍କୁ ଦେଖା ଦେଖିକି ଦିଆଯିବ। ପୂଜା ସକାଳିକା ପୂଜା ଏବେ ସରିଲା, ଦେଖିପାରୁଥିବେ। ତାପରେ ଏବେ ଉପରଓଳି ଯେଉଁ 3ଟା ବେଳେ ଯେଉଁ ପିଠା, କ୍ଷୀରି, ତରକାରୀ ଏ ଯେଉଁ ଦିଆଯାଏ, ଭୋଗ ଦିଆଯାଏ, ସେମିତି ସେଇଭଳିଆ 7ଟା ତାଟିଆରେ ଦିଆଯିବ। ଚିନି ପାଣି, କ୍ଷୀର ପାଣି, ହଳଦୀ ପାଣି, ଏଭଳିଆ 7ଟା ତାଟିଆ କରାଯିବ। ଦେଖିପାରୁଥିବେ, ସବୁ ଫଳରେ କରାହେଇଛି। ଆମ ଝିଅ ସେଠି ବସିଛି। ଏବେ ତରକାରୀ ଆଉ ପିଠା କରାହେଇଛି ଆଉ କ୍ଷୀରି ବି ହୁଏ। କିନ୍ତୁ ଯିଏ ଯେଉଁଟା ପାରିବ ସେଇଟା କରିବ। ସେମିତି କିଛି ମାନେ ନାହିଁ ଯେ କ୍ଷୀରି ନହେଲେ ବି ହେଇପାରିବନି, ସେମିତି କିଛି ନାହିଁ। କିନ୍ତୁ ମେନ୍ ହେଉଛି ତା'ର ଯେଉଁ ତରକାରୀଟା ହେଉଛି ମେନ୍, ଯେଉଁ ପଟକା ଅମଳା କହୁଛନ୍ତି। ସବୁ ରକ ପରିବା ପଡ଼ିକି, ସବୁ ରକ ଖଟା ବି ପଡ଼ିବ ତା ସାଙ୍ଗରେ, ସେଥିପାଇଁ ପଟକା ଅମଳା କୁହାହେଉଛି। ଦେଖନ୍ତୁ, ପିଠା, ସରି, କ୍ଷୀରି ତ ହେଇନାହିଁ, କିନ୍ତୁ ତରକାରୀ ଉପରେ ପିଠା କେମିତି ସଜା ହେଇଛି ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି ଭୋଗ ଉପରେ। ସେଇଭଳିଆ ଯେମିତି ସକାଳୁ ଯେମିତି କରାହେଇଥିଲା, 7ଟା ତାଟିଆ ଦିଆ ହେଇଥିଲା, ସେମିତି ଉଗୁଡ଼ା ହେବ ସୂର୍ଯ୍ୟଙ୍କୁ ଚାହିଁକି। ଏଇଭଳିଆ ଭାବରେ ପୂଜା କରିସାରିଲା ପରେ ସରିବ ପୂଜା। ଏଇଭଳିଆ ତାଟିଆ ଉଗୁଡ଼ା ଯିବ 7ଟା, ଦେଖିପାରୁଥିବେ। ଏବେ ତ ପୂଜା ସରିଲାଣି, ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ପୂଜା। ନିଶ୍ଚୟ ଆଗକୁ ମୁଁ ଭିଡ଼ିଓ ଦେଖିବି। ନେକ୍ସଟ ଭିଡ଼ିଓରେ କାଲି କ'ଣ କ'ଣ ସବୁ ଆମ ଘରେ ହେଉଛି, ମାନେ ରୋଷେଇ ଆଉ ଖାଇବାର କ'ଣ କ'ଣ ବନା ହେବ, ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖେଇବି। ମୁଁ ଆସିକି ଗାଧେଇକି ଠାକୁରଙ୍କୁ ଜୁହାର ହେଇଗଲିଣି। ଏବେ ତ ପୂଜା ସରିବ। ଦେଖିପାରୁଥିବେ, ଆମ ଝିଅ ସବୁ ଦେଉଛି ତାଟିଆରେ ପାଣି। ପୂଜା ସରିଲାଣି। ନେକ୍ସଟ ଭିଡ଼ିଓରେ ଦେଖାହେବ। ରଖୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇଭ୍ଟା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ନିଶ୍ଚୟ ଲାଇକ୍ ଟିକେ ସୁନ୍ଦର ଭାବରେ କମେଣ୍ଟ ଦେବେ। ଆଉ ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।